ଚେମ୍ବର ଥିଲା ସେନେ ସେନକେ ଡାକିବେ ଟୁକେଲ ମାନକେ ପରେ ଯେ ଏମିତି ଡାକନ୍ ଆରୁ ଇନଡାଇରେକ୍ଟଲି ପଚାରିବେ ମାର୍କ ବୋଲେ କଥା କଥାରେ କାହାନ୍ତି ପଚାରିବେ ୱାର୍ଡ ର ସହିତ ପ୍ଲେ କରିବେ ଆର୍ ପଚାରିବେ ଯେ ମାର୍କ ର ଲାଗି ତୁଇ ଇଟା କରିବାକୁ ଚାହୁଁଛି ବୋଲି ତ ଯିଏ ନେଇ କବା ତାକେ ଛାଡି ଦଉଥିଲେ ଆର୍ ଯିଏ ହଁ କହିଲା ବୋଲେ ହେଲା ଆରୁ ତାଙ୍କର ସାଙ୍ଗେ ଚଲୁଥିଲେ ଏଟା ନା ଠାରୁ ଶାରୀରିକ ସମ୍ପର୍କ ରଖିବା ପାଇଁ ଆସୁଥିଲେ ମନ୍ତ୍ରୀ ଆସୁଥିଲେ ସେ ଗୋବିନ୍ଦ ସାହୁଙ୍କୁ ଧରିକି ସେମାନଙ୍କ ଅତି ଘନିଷ୍ଠ ସମ୍ପର୍କ ଥିଲା ମନ୍ତ୍ରୀ ସାଙ୍ଗରେ ଅପରଗ ପୋଲିସ ଡିଆଇଜିଙ୍କ ମିଛ ଘୋଡ଼ା ଅଭିଯାନର ସତ ଜମାନବନ୍ଦୀ ବର୍ଗ ସାତରେ ମହାଲିଂ ଯୌନ କେଳେଙ୍କାରୀର ବଡ଼ ପ୍ରମାଣ ସେନେ ଗୋଟେ ତାର ଚେମ୍ବର ଥିଲା ସେନେ ସେନକେ ଡାକିବେ ଟୁକେଲ ମାନକେ ପରେ ଯେ ଏମିତି ଡାକନ୍ ଆରୁ ଇନଡାଇରେକ୍ଟଲି ପଚାରିବେ ମାର୍କ ବୋଲେ କଥା କଥାରେ କାହାନ୍ତି ପଚାରିବେ ୱାର୍ଡ ର ସହିତ ପ୍ଲେ କରିବେ ଆର୍ ପଚାରିବେ ଯେ ମାର୍କ ର ଲାଗି ତୁଇ ଏଟା କରିବାକୁ ଚାହୁଁଛୁ ବୋଲି ଅମିତା ମର୍ଡର ମିଷ୍ଟ୍ରିରେ ଆଭାଙ୍କ ତିର୍ଯ୍ୟକ ଏଣ୍ଟ୍ରି ଜାମୁକୋଳି ଗପ ଭଳି ଡିଆଇଜିଙ୍କ ଆଖୁ କିଆରୀ ଗପ ବସ୍ ଗୃହ ରାଷ୍ଟ୍ରମନ୍ତ୍ରୀଙ୍କୁ ବଞ୍ଚାଇବା ପାଇଁ ପୋଲିସର ବଡ ଚକ୍ରାନ୍ତ ଆଉ ଦେଖନ୍ ସାର୍ ସେ ଆଭା ସିଂ ଦେଓ ସେ ବି ଯେତିକି ସେ ଗୋବିନ୍ଦ ସେତିକି ସେ ବି ଭଲ ଅଛି ସେ ଜୁଲୋଜିର ଏଚଓଡି ସେ ମ୍ୟାଡମ୍ ବି ସେ ମ୍ୟାଡମ୍ଙ୍କୁ ବି ଧରବାର କଥା ଯଦି ଇ କାମରେ ଯଦି ଗୋବିନ୍ଦକୁ ଧରା ହେଲା ତା ଇଟା କେ ବି ଧରାଯିବାର କଥା ଇ ବି ସେତିକି ଇନଭଲ୍ଭମେଣ୍ଟ ଅଛି ସେ ବି ସେତିକି ପିଲାମାନଙ୍କର ଲାଇଫ ଡିଷ୍ଟ୍ରୟ କରିଛେ ବୋଲେ ସେ ମିଡିଏଟର ଥିଲେ ତାଙ୍କେ ଗୋଟେ କାର୍ ବି ଗିଫ୍ଟ କରିଥିଲା ଗୋବିନ୍ଦ ସାହୁ ଯଦି କିଛି ରିଲେସନ ନାଇଁଥିତା ସେମିତି କରି କାଁ ଯେ କାହାକେ କାର୍ ଗିଫ୍ଟ କରବା ଧନ୍ଦା ବୋଲେ ଇ ଯେନ୍ ମାର୍କ ର ଲାଗି ଟୁକେଲ ମାନଙ୍କ ସାଙ୍ଗେ ଇଟା କରୁଥିଲେ ତାଙ୍କେ ମିଡିଏଟର ଗୋଟେ ଦରକାର ନା ଇଏ ଏକା ମିଡିଏଟର ଥିଲା ମହାଲିଂ କଲେଜର ଜଣେ ଛାତ୍ରଙ୍କ ଏହି ଅଡିଓ ଖୋଲି ଦେଇଛି ପୁରା ଯୌନ କେଳେଙ୍କାରୀର ଗୁମର ମାର୍କ ବଢାଇବା ପାଇଁ ଶୋଷଣର ଶିକାର ହେଉଥିଲେ ଛାତ୍ରୀମାନେ ନମ୍ବର ବଢାଇବା ନାଁରେ ଦିଆଯାଉଥିଲା ନିର୍ଯାତନା ଭିଲେନ୍ ସାଜିଥିଲା କ୍ୟାପ୍ଟେନଙ୍କ ପରମ ବନ୍ଧୁ ଗୋବିନ୍ଦ ସାହୁ କ୍ୟାପ୍ଟେନ ବି ଯାଉଥିଲେ କଲେଜକୁ ଏହି ପୁରା ଘଟଣାରେ ନୂଆ ଏଣ୍ଟ୍ରି ହୋଇଛି ଆଭା ନାମକ ଯୁବତୀଙ୍କର ଛାତ୍ର ଜଣଙ୍କ କହିବା କଥା ଆଭା ହିଁ ସାଜିଥିଲେ ମିଡିଏଟର ଗୋବିନ୍ଦ ପାଖକୁ ନେଉଥିଲେ ଝିଅମାନଙ୍କୁ ଆଉ ଗୋବିନ୍ଦ ଆଭାକୁ ଦେଇଥିଲେ କାର୍ ଉପହାର ଆର ଯିଏ ଏବେ ଆମେ ବି ଜାଣିଥିଲୁ ଯଦି ଯିଏ ହଁ କହିଛେ ବୋଲେ ତାକେ ଗୋଟେ କେତେଟା ସ୍ପେଶାଲ ଇଟା ମିଳୁଥିଲା ତାକେ ମୋବାଇଲ ମିଳୁଥିଲା ମୋବାଇଲ ହେଲା ନେଇଥିଲେ କଲେଜରେ ବାକି ସେ ଟୁକେଲ ମାନଙ୍କେ ମୋବାଇଲ ହେଲାଉଥିଲା ବାକି ଦିବ୍ୟଶଙ୍କର ମିଶ୍ର ବହୁତ ଥର ଦେଖିଛେ ସେ ସନ୍ଧ୍ୟା ବେଳେ ଏକା ଏବେ ଅଧିକାଂଶ ଟାଇମ ଆରୁ ସେ ହଷ୍ଟେଲ କେ ଯିବେ ତାପରେ ଆରୁ ସେ ଗୋବିନ୍ଦ ସାହୁ ତାର ଯେତେବେଳେ ଦେଖିଲେ ସେ ହଷ୍ଟେଲ ରେ ଥିବା ମମିତା ମେହର ସାର ଯେ ତାଙ୍କର ପାଖେ କେନ୍ ଭିଡ଼ ଫିଡ଼ ଥିଲା ହେଟା ହେଥିଲାଗି ଏତିକି ସବୁ ହେଲା ଆରୁ କିଏ ଏହି ଆଭା ମମିତା ହତ୍ୟା ସହିତ କଣ ରହିଛି ସମ୍ପର୍କ ଗୋବିନ୍ଦ ଆଭାଙ୍କୁ ଦେଇଛନ୍ତି କି କାର୍ ଆଭା ରାକେଟ ର କିଙ୍ଗ ପିନ୍ କି ପୋଲିସ ପହଞ୍ଚିବ କି ଆଭାଙ୍କ ପାଖରେ ଆଭାଙ୍କ ଠାରୁ ମିଳିପାରିବ କି ପୁରା ମହାଲିଂ କଲେଜ କେଳେଙ୍କାରୀ ଏବେ ଶୁଣନ୍ତୁ ପୂର୍ବରୁ ମମିତାଙ୍କ ବାପା ମହାଲିଂ କଲେଜରେ ଚାଲିଥିବା କେଳେଙ୍କାରୀ ନେଇ କଣ ଅଭିଯୋଗ ଆଣିଥିଲେ ପ୍ରତ୍ୟେକ ମାସରେ ଦୁଇ ମାସରେ ସେମାନେ ଆସନ୍ତି ମନ୍ତ୍ରୀ କଲେଜକୁ ଆସନ୍ତି ମହାଲିଂ କଲେଜକୁ ସେଠି ବସନ୍ତି ମହାଲିଂ କଲେଜକୁ କାହିଁକି ଆସନ୍ତି ସେ ପ୍ରେସିଡେଣ୍ଟ ଡାକେ ଅନେକ ଝିଅମାନଙ୍କର ସମ୍ପର୍କ ରଖିବା ପାଇଁ ଆଉ ତାଙ୍କର କଣ ସମ୍ପର୍କ ରହିଥିଲା ଶାରୀରିକ ସମ୍ପର୍କ ରଖିବା ପାଇଁ ଆସୁଥିଲେ ମନ୍ତ୍ରୀ ଆସୁଥିଲେ ସେ ଗୋବିନ୍ଦ ସାହୁଙ୍କୁ ଧରିକି ସେମାନଙ୍କ ଅତି ଘନିଷ୍ଠ ସମ୍ପର୍କ ଥିଲା ମନ୍ତ୍ରୀ ସାଙ୍ଗରେ ଏହା ଭିତରେ କଂଗ୍ରେସର ବରିଷ୍ଠ ନେତା ତଥା କଳାହାଣ୍ଡିର ପୂର୍ବତନ ସାଂସଦ ଭକ୍ତଚରଣ ଦାସ ଆଣିଛନ୍ତି ସାଂଘାତିକ ଅଭିଯୋଗ ମହାଲିଂ କଲେଜରୁ ଭବାନୀପାଟଣା ଲଜ୍କୁ ଝିଅମାନଙ୍କୁ ଅଣାଯାଉଥିବାର ସେ କରିଛନ୍ତି ଅଭିଯୋଗ ମହାଲିଂ କଲେଜରୁ ଝିଅମାନେ ଆସୁଥିଲେ ଭବାନୀପାଟଣାରେ କୋଉ ଲଜ୍ରେ ରହୁଥିଲେ କୋଉ ଲଜ୍ ଆଡ଼ା ସାଜିଥିଲା ଏବଂ ସାଜିଛି ଗୃହ ରାଜ୍ୟମନ୍ତ୍ରୀଙ୍କର ସେ କଥା ସବୁ ଘଟଣା ଆରମ୍ଭ ହୋଇଯାଉ ଏବଂ ସେ ଲଜ୍ ମାଲିକଙ୍କ ସାଙ୍ଗରେ କେତେ ବିଜନେସ୍ କରୁଛନ୍ତି କୋଉ କୋଉ ଜାଗାରେ ଜମି କିଣିଛନ୍ତି ରିଅଲ ଇଷ୍ଟେଟ୍ କରିଛନ୍ତି ମଲ୍ କରିଛନ୍ତି ସେ ସବୁ ଘଟଣା ବାହାରିବ ଗୋଟେ ଗୋଟେ କରି ତେଣୁ ବେଶ ଥାଉଣୁ ଯଦି ମୁଁ ଯଦି ଦୃଢ ପଦକ୍ଷେପ ନେଇଥାନ୍ତି ଶ୍ରୀମସ୍କା କେସ୍ରେ ଏମାନେ ସେଥିରେ ସମସ୍ତେ ଏକ୍ସପୋଜ୍ ହେଇଥାନ୍ତେ ମାନବିକତା ଦୃଷ୍ଟିକୋଣରୁ ନିର୍ବାଚନ ଅଛି ବୋଲି ମୁଁ ଚୁପ୍ ହେଇଯାଇଥିଲି ତେଣୁ ଯଦି ବୁଦ୍ଧିଶୁଦ୍ଧି ଅଛି ସରକାର ଉଚିତ ପଦକ୍ଷେପ ନଉ ନଚେତ
ତାର ମୂଲ୍ୟ କେତେ ହେବ କେହି କଳ୍ପନା କରିପାରିବ। ସେବଳେ କ୍ୟାପଟେନ ମିଶ୍ର ମଞ୍ଚ ଉପରୁ ଭାଷଣ ଦେଇ କହୁଛନ୍ତି, ମହାଲିଙ୍ଗ କଲେଜକୁ ଆସିଲେ ତାଙ୍କୁ ଓ ମନ୍ତ୍ରୀ ପ୍ରତାପ ଜେନାଙ୍କୁ ୟଙ୍ଗ ୟଙ୍ଗ ଫିଲ୍ ହୁଏ। ଘଣ୍ଟା ଘଣ୍ଟା ଏଇ କଲେଜରେ ବସି ତାଜେ ମୁଁ ଯେତେବେଳେ ବି ଛାତ୍ର ଛାତ୍ରୀ ଗ୍ରହଣ ରହିଛି ମୋତେ ମୋର କଲେଜ କଥା ମନେ ପଡ଼ୁଛି। ଆର୍ ଟିକେ ୟଙ୍ଗ ହି ଯାଏସନ୍, ଆର୍ ଟିକେ ୟଙ୍ଗ ହି ଯାଏସନ୍, ଆର୍ ଟିକେ ୟଙ୍ଗ ହି ଯାଏସନ୍ ସମସ୍ତେ। ସେଥିଲାଗି ବହୁତ ଟାଇମ ଆମେ କଲେଜରେ ଦେବାକେ ଚାହୁଁଛୁ। ଛାତ୍ରଙ୍କ ଅଡିଓ, ମମିତାଙ୍କ ବାପାଙ୍କ ଅଭିଯୋଗ ଓ ଅନ୍ୟ ସବୁ ପ୍ରମାଣ ମହାଲିଙ୍ଗ କଲେଜରେ ଯୌନ କେଳେଙ୍କାରୀ ଆଡ଼କୁ ଇସାରା କରୁଛି। ହେଲେ ଏହି ଘଟଣାକୁ ପରକୀୟା ପ୍ରୀତିର ରଙ୍ଗ ଦେବାକୁ ଚେଷ୍ଟା କରିଛନ୍ତି ଡିଆଇଜି ଦୀପକ କୁମାର। ଯୌନ କେଳେଙ୍କାରୀକୁ ଚାପି ଦେବା ପାଇଁ ବୋଥ୍ରାଙ୍କ ଜାମୁକୁଳି ଗପ ଭଳି ଦୀପକ କୁମାର କହିଲେ କି ଆଖୁକିଆରୀ ଗପ, ନିଜ ବସ୍କୁ ବଞ୍ଚାଇବା ପାଇଁ ନେଲେ କି ପରକୀୟା ପ୍ରୀତିର ସାହାରା। 14-17 4 ଦିନର ଆତିଥ୍ୟ ପଛର ରହସ୍ୟ କ'ଣ, ଗୋବିନ୍ଦକୁ ଖସାଇକି ପୁଣି ଧରିବା ପଛର ଷଡ଼ଯନ୍ତ୍ର କ'ଣ, ନା କ୍ୟାପଟେନ୍ଙ୍କ ମୁଖ ଖୋଲିଯିବ ବୋଲି ଏ ମିଛ ଘୋଡ଼ା ଅଭିଯାନ। ବଲାଙ୍ଗୀରରୁ କ୍ୟାମେରା ପର୍ସନ ରବିଙ୍କ ସହ ସନ୍ତୋଷ ଜେନା, ତରୁଣ ସାହୁ, ହୁଲେଶ୍ୱର ସିଂ, ଲାଞ୍ଜିଗଡ଼ରୁ ଭାରତ ବିସିଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ।